Tried so hard and got so far, but in the end, it madam, ନମସ୍କାର। ନମସ୍କାର। ଆପଣ କେଉଁଠୁ ଆସିଥିଲେ? ମୁଁ ଆମର ଶ୍ୟାମବାଲି ସେକ୍ଟର ସୁପରଭାଇଜର। ଆଜ୍ଞା। ହଁ, ଆଜି ଆମର ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମର ବୈଠକ ଅନୁଷ୍ଠିତ ହୋଇଥିଲା ଗ୍ରାମ ପଞ୍ଚାୟତରେ, ତ ସେଥିପାଇଁ ମୁଁ ଆସିଥିଲି। ତ ଆମର ଏଇଟା ପ୍ରତି 3 ମାସରେ ଥରେ ଏ ବୈଠକ ଅନୁଷ୍ଠିତ ହୁଏ। ଆମର ଏ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କେମିତି ବାଲ୍ୟ ବିବାହକୁ ବନ୍ଦ କରିପାରିବା। ଆମର ଆଗରୁ ବହୁତ ବାଲ୍ୟ ବିବାହ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବୈଠକ ଧୀରେ ଧୀରେ ଆଲୋଚନା କରୁଛେ, ତ ଏ ଆଲୋଚନା କରିବା ଦ୍ୱାରା ଆମର ବହୁତ ବନ୍ଦ ହେଇଛି। ଆଉ ଏଇ ବୈଠକରେ ଆମର ସରପଞ୍ଚ ହେଉଛନ୍ତି ମୁଖ୍ୟ, ଆଉ ମୁଁ ହେଉଛି ଏଇ ବୈଠକର ଆବାହକ। ଆମେ ସମସ୍ତେ ଜାଣିଛେ, ବାଲ୍ୟ ବିବାହ ମାନେ ଝିଅର ବୟସ 18 ବର୍ଷ ହେବାର ଅଛି ଆଉ ପୁଅର ବୟସ 21 ବର୍ଷ ପୁରି ଥିବାର ଅଛି। କିନ୍ତୁ ପ୍ରାୟ ଗାଁ ଗହଳିରେ କ'ଣ ହେଉଛି, ପିଲାମାନେ ଜାଣିକି ବି ମଧ୍ୟ, ଯେହେତୁ ସେମାନେ ତାଙ୍କେ ସାବାଳକ ହେଇନାହାନ୍ତି, ତ ତାଙ୍କ ମାଇଣ୍ଡଟା ମେଚ୍ୟୁଅର୍ ନାହିଁ, ତ ସେମାନଙ୍କୁ ବହୁତ ବୁଝେଇଲା ପରେ ବି ସେମାନେ ଭୁଲ କରି ବସୁଛନ୍ତି। ତ ଏଥିପାଇଁ ଆମର ବାପା ମାଆଙ୍କର ମୁଖ୍ୟ ଭୂମିକା ଅଛି। ସେମାନେ ପିଲାମାନଙ୍କୁ ବୁଝେଇବେ। ପିଲାମାନଙ୍କୁ ବୁଝେଇଲେ ନିଶ୍ଚିତ ଭାବରେ ପିଲାମାନେ ବୁଝିପାରିବେ। ଯେହେତୁ ଆମର ମା ହେଉଛି ପ୍ରଥମ ଗୁରୁ ପିଲାର, ତ ମା ଯେମିତି ବୁଝେଇ ପାରିବ, ପିଲା ଯେମିତି ବୁଝିବ, ଅଲଗା ଲୋକ କହିଲେ ବୁଝିପାରିବନି ପିଲା। ତ ଆମର ପ୍ରତି ଆମେ ଯେତେ ବୁଝେଇକି, ଅଙ୍ଗନବାଡ଼ି ଦିଦିମାନେ ବୁଝେଇବେ, ଆମେ ବୁଝେଇବା, ପିଲା ବୁଝିବନି। କିନ୍ତୁ ମାଆଟେ ଯଦି ବୁଝେଇବ, ବୁଝିବ ପିଲା। ଆଉ ଯଦି ବି ପୁଅ ଝିଅ ବାହା ହେଇଗଲେ, ତ ଆମେ ସେମାନଙ୍କୁ କ'ଣ କରିବା? ଫାଷ୍ଟ ବୁଝେଇବା। ବୁଝେଇଲା ପରେ ଯଦି ଝିଅଟି କି ପୁଅଟି ଅଲଗା ହେବାକୁ ରାଜି ହେଉନାହାନ୍ତି, ତ ତେବେ ଯାଇ ଆମେ କ'ଣ କରିବା? ଆଇନର ଆଶ୍ରୟ ନେବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଯେଉଁ ପିଲାମାନେ ଯେଉଁ କମ୍ ବୟସରେ ବାହା ହେଉଛନ୍ତି, ତାଙ୍କୁ କ'ଣ ଆପଣ ସରକାର ମାଧ୍ୟମରେ ପଦକ୍ଷେପ ନେଉଛନ୍ତି? କ'ଣ କ'ଣ ସବୁ ଆଇନ ଉପରେ ସବୁ? ଆମେ ଯେଉଁ ପିଲାମାନେ କମ୍ ବୟସରେ ବାହା ହେଇଯାଉଛନ୍ତି, ଯଦି ଝିଅର ବାପା ମା ଚାହିଁବେ କେସ୍ କରିବା ପାଇଁ, ତ ଝିଅର ବାପା ମା କେସ୍ କରିପାରିବେ। କେସ୍ କଲେ କ'ଣ ହେବ? ପୁଅ ଆଉ ପୁଅର ପରିବାର ସମସ୍ତେ ଜେଲ୍ ଯିବେ। ମ୍ୟାଡ଼ାମ୍, କେତେ ବର୍ଷ ଜେଲ୍ ଅଛି ସେମାନଙ୍କୁ, ଜେଲ୍ ଦଣ୍ଡ ଅଛି? ଆଜୀବନ ଜେଲ୍, ଯେଉଁ ପର୍ଯ୍ୟନ୍ତ ତାକୁ ବେଲ୍ ନ ମିଳିଲା। ଯେହେତୁ ଏଇଟା ପୋକ୍ସୋ ଆକ୍ଟ ଲାଗିଯିବ, ସେ ଆଉ ଜେଲ୍ରୁ ବାହାରି ପାରିବନି। ଆଉ ଗୋଟେ କଥା ପଚାରିବି ମ୍ୟାଡ଼ାମ୍। ମୁଖ୍ୟତଃ 2 ବର୍ଷ ଜେଲ୍ ବୋଲି ସମସ୍ତେ କୁହନ୍ତି, କିନ୍ତୁ ମୁଁ ବହୁତ ସୋସିଆଲ ମିଡ଼ିଆରେ ଦେଖିଛି, ପିଲା ଗୋଟେ ପିଲାଟେ ବହୁତ ବର୍ଷ ହେଲାଣି ଜେଲ୍ରେ ଅଛି। ତା ଛୁଆ ବି ବହୁତ ବଡ଼ ହୋଇଗଲାଣି, କିନ୍ତୁ ସେ ପିଲା ଆଉ ଜେଲ୍ରୁ ବାହାରି ପାରୁନି। ପୋକ୍ସୋ ଆକ୍ଟ ଅଲଗା ଆଇନରେ ଅଲଗା କାହାକୁ ମର୍ଡ଼ର କରିଦେବି, ଲୋକ 2 ମାସ 3 ମାସରେ ବେଲ୍ରେ ବାହାରି ପଡ଼ୁଛନ୍ତି। କିନ୍ତୁ ଏଇଟା ହେଉଛି ଯେହେତୁ ବାଲ୍ୟ ବିବାହକୁ ନେଇକି ଏଇ ଆଇନ ଲାଗୁ ହେଇଛି, ତ ସେ ପିଲାକୁ ପ୍ରାୟତଃ ଜେଲ୍ ହେଇଯାଏ। ଯଦି ବାପା ମାଆଙ୍କର ପଇସା ଅଛି ବୋଲେ ସେ ଖାଲି ଜମି ବନ୍ଧକ କରିକି ଆଣିବ ପିଲାକୁ, ଆଉ ଯଦି ମ୍ୟାଡ଼ାମ୍, ପଇସା ଟିକେ ନାହିଁ ଶୁଣନ୍ତୁ, ହଁ। ଆପଣ ଯେଉଁ ବର୍ତ୍ତମାନ ଏବେ ସଂକ୍ଷେପରେ କହୁଥିଲେ, ଯେଉଁ ଜେଲ୍ରେ ଅଛନ୍ତି ବୋଲି କହୁଥିଲେ, ସେମାନେ କେଉଁ ଗାଁର ଜେଲ୍ରେ ଅଛନ୍ତି? ବାହାରେ କେନ୍ଦ୍ରାପଡ଼ା ହେଇଥିବ, ମୋର ଏତେ ଠିକ୍ରେ ମନେ ପଡ଼ୁନି, ସେପଟର ହେଇଥିବ। ଆଜ୍ଞା, ଆଉ ଗୋଟେ କଥା ପଚାରିବି ମ୍ୟାଡ଼ାମ୍। ଆଉ ଦୁଇ ଜଣଙ୍କର ଯଦି ବାଲ୍ୟ ବିବାହର ଦୁଇ ଜଣଙ୍କର ସେ ପିଲାମାନଙ୍କର ବୟସ ହୋଇଥିବ, ସରକାର ମାଧ୍ୟମରେ କ'ଣ ସୁବିଧା ଅଛି କି ସେମାନଙ୍କର ମ୍ୟାରେଜ୍ କରିବା ସମୟରେ? ସେମାନଙ୍କୁ କ'ଣ, ତାର ତ ବୟସ ହେଇଥିଲେ ତ ସେମାନେ ଅଟୋମେଟିକ୍ ବାହା ହେବେ। ଆଉ ତାଙ୍କୁ ଆଉ କ'ଣ? ଧନ୍ୟବାଦ। ସେ ତାକୁ ମମତା ପଇସା ମିଳିବ ଛୁଆ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର। ମୁଁ ଆମର ଶ୍ୟାମବାଲି ସେକ୍ଟର ସୁପରଭାଇଜର। ହଁ, ଆଜି ଆମର ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମର ବୈଠକ ଅନୁଷ୍ଠିତ ହୋଇଥିଲା ଗ୍ରାମ ପଞ୍ଚାୟତରେ, ତ ସେଥିପାଇଁ ମୁଁ ଆସିଥିଲି। ତ ଆମର ଏଇଟା ପ୍ରତି 3 ମାସରେ ଥରେ ଏ ବୈଠକ ଅନୁଷ୍ଠିତ ହୁଏ। ଆମର ଏ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କେମିତି ବାଲ୍ୟ ବିବାହକୁ ବନ୍ଦ କରିପାରିବା। ଆମର ଆଗରୁ ବହୁତ ବାଲ୍ୟ ବିବାହ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବୈଠକ ଧୀରେ ଧୀରେ ଆଲୋଚନା କରୁଛେ, ତ ଏ ଆଲୋଚନା କରିବା ଦ୍ୱାରା ଆମର ବହୁତ ବନ୍ଦ ହେଇଛି। ଆଉ ଏଇ ବୈଠକରେ ଆମର ସରପଞ୍ଚ ହେଉଛନ୍ତି ମୁଖ୍ୟ, ଆଉ ମୁଁ ହେଉଛି ଏଇ ବୈଠକର ଆବାହକ। ଆମେ ସମସ୍ତେ ଜାଣିଛେ, ବାଲ୍ୟ ବିବାହ ମାନେ ଝିଅର ବୟସ 18 ବର୍ଷ ହେବାର ଅଛି ଆଉ ପୁଅର ବୟସ 21 ବର୍ଷ ପୁରି ଥିବାର ଅଛି। କିନ୍ତୁ ପ୍ରାୟ ଗାଁ ଗହଳିରେ କ'ଣ ହେଉଛି, ପିଲାମାନେ ଜାଣିକି ବି ମଧ୍ୟ, ଯେହେତୁ ସେମାନେ ତାଙ୍କେ ସାବାଳକ ହେଇନାହାନ୍ତି, ତ ତାଙ୍କ ମାଇଣ୍ଡଟା ମେଚ୍ୟୁଅର୍ ନାହିଁ, ତ ସେମାନଙ୍କୁ ବହୁତ ବୁଝେଇଲା ପରେ ବି ସେମାନେ ଭୁଲ କରି ବସୁଛନ୍ତି। ତ ଏଥିପାଇଁ ଆମର ବାପା ମାଆଙ୍କର ମୁଖ୍ୟ ଭୂମିକା ଅଛି। ସେମାନେ ପିଲାମାନଙ୍କୁ ବୁଝେଇବେ। ପିଲାମାନଙ୍କୁ ବୁଝେଇଲେ ନିଶ୍ଚିତ ଭାବରେ ପିଲାମାନେ ବୁଝିପାରିବେ। ଯେହେତୁ ଆମର ମା ହେଉଛି ପ୍ରଥମ ଗୁରୁ ପିଲାର, ତ ମା ଯେମିତି ବୁଝେଇ ପାରିବ, ପିଲା ଯେମିତି ବୁଝିବ, ଅଲଗା ଲୋକ କହିଲେ ବୁଝିପାରିବନି ପିଲା। ତ ଆମର ପ୍ରତି ଆମେ ଯେତେ ବୁଝେଇକି ଅଙ୍ଗନବାଡ଼ି ଦିଦିମାନେ ବୁଝେଇବେ, ଆମେ ବୁଝେଇବା, ପିଲା ବୁଝିବନି। କିନ୍ତୁ ମାଆଟେ ଯଦି ବୁଝେଇବ, ବୁଝିବ ପିଲା। ଆଉ ଯଦି ବି ପୁଅ ଝିଅ ବାହା ହେଇଗଲେ, ତ ଆମେ ସେମାନଙ୍କୁ କ'ଣ କରିବା? ଫାଷ୍ଟ ବୁଝେଇବା। ବୁଝେଇଲା ପରେ ଯଦି ଝିଅଟି କି ପୁଅଟି ଅଲଗା ହେବାକୁ ରାଜି ହେଉନାହାନ୍ତି, ତ ତେବେ ଯାଇ ଆମେ କ'ଣ କରିବା? ଆଇନର ଆଶ୍ରୟ ନେବା। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଯେଉଁ ପିଲାମାନେ ଯେଉଁ କମ୍ ବୟସରେ ବାହା ହେଉଛନ୍ତି, ତାଙ୍କୁ କ'ଣ ଆପଣ ସରକାର ମାଧ୍ୟମରେ ପଦକ୍ଷେପ ନେଉଛନ୍ତି? କ'ଣ କ'ଣ ସବୁ ଆଇନ ଉପରେ ସବୁ? ଆମେ ଯେଉଁ ପିଲାମାନେ କମ୍ ବୟସରେ ବାହା ହେଇଯାଉଛନ୍ତି, ଯଦି ଝିଅର ବାପା ମା ଚାହିଁବେ କେସ୍ କରିବା ପାଇଁ, ତ ଝିଅର ବାପା ମା କେସ୍ କରିପାରିବେ। କେସ୍ କଲେ କ'ଣ ହେବ? ପୁଅ ଆଉ ପୁଅର ପରିବାର ସମସ୍ତେ ଜେଲ୍ ଯିବେ। ମ୍ୟାଡ଼ାମ୍, କେତେ ବର୍ଷ ଜେଲ୍ ଅଛି ସେମାନଙ୍କୁ, ଜେଲ୍ ଦଣ୍ଡ ଅଛି? ଆଜୀବନ ଜେଲ୍, ଯେଉଁ ପର୍ଯ୍ୟନ୍ତ ତାକୁ ବେଲ୍ ନ ମିଳିଲା। ଯେହେତୁ ଏଇଟା ପକ୍ସୋ ଆକ୍ଟ ଲାଗିଯିବ, ସେ ଆଉ ଜେଲ୍ରୁ ବାହାରି ପାରିବନି। ଆଉ ଗୋଟେ କଥା ପଚାରିବି। ମୁଖ୍ୟତଃ 2 ବର୍ଷ ଜେଲ୍ ବୋଲି ସମସ୍ତେ କୁହନ୍ତି, କିନ୍ତୁ ମୁଁ ବହୁତ ସୋସିଆଲ ମିଡ଼ିଆରେ ଦେଖିଛି, ପିଲା ଗୋଟେ ପିଲାଟେ ବହୁତ ବର୍ଷ ହେଲାଣି ଜେଲ୍ରେ ଅଛି। ତା ଛୁଆ ବି ବହୁତ ବଡ଼ ହେଇଗଲାଣି, କିନ୍ତୁ ସେ ପିଲା ଆଉ ଜେଲ୍ରୁ ବାହାରି ପାରୁନି। ପକ୍ସୋ ଆକ୍ଟ ଅଲଗା ଆଇନରେ ଅଲଗା କାହାକୁ ମର୍ଡ଼ର କରିଦେବି, ଲୋକ 2 ମାସ 3 ମାସରେ ବେଲ୍ରେ ବାହାରି ପଡ଼ୁଛନ୍ତି। କିନ୍ତୁ ଏଇଟା ହେଉଛି ଯେହେତୁ ବାଲ୍ୟ ବିବାହକୁ ନେଇକି ଏଇ ଆଇନ ଲାଗୁ ହେଇଛି, ତ ସେ ପିଲାକୁ ପ୍ରାୟତଃ ଜେଲ୍ ହେଇଯାଏ। ଯଦି ବାପା ମାଆଙ୍କର ପଇସା ଅଛି ବୋଲେ ସେ ଖାଲି ଜମି ବନ୍ଧକ କରିକି ଆଣିବ ପିଲାକୁ, ଆଉ ଯଦି ପଇସା ନାହିଁ। ହଁ। ଆପଣ ଯେଉଁ ବର୍ତ୍ତମାନ ଏବେ ସଂକ୍ଷେପରେ କହୁଥିଲେ, ଯେଉଁ ଜେଲ୍ରେ ଅଛନ୍ତି ବୋଲି କହୁଥିଲେ, ସେମାନେ କେଉଁ ଗାଁର ଜେଲ୍ରେ ଅଛନ୍ତି? ବାହାରେ କେନ୍ଦ୍ରାପଡ଼ା ହେଇଥିବ, ମୋର ଏତେ ଠିକ୍ରେ ମନେ ପଡ଼ୁନି, ସେପଟର ହେଇଥିବ। ଆଜ୍ଞା, ଆଉ ଗୋଟେ କଥା ପଚାରିବି ମ୍ୟାଡ଼ାମ୍। ଆଉ ଦୁଇ ଜଣଙ୍କର ଯଦି ବାଲ୍ୟ ବିବାହର ଦୁଇ ଜଣଙ୍କର ସେ ପିଲାମାନଙ୍କର ବୟସ ହୋଇଥିବ, ସରକାର ମାଧ୍ୟମରେ କ'ଣ ସୁବିଧା ଅଛି କି ସେମାନଙ୍କର ମ୍ୟାରେଜ୍ କରିବା ସମୟରେ? ସେମାନଙ୍କୁ କ'ଣ, ତାର ତ ବୟସ ହେଇଥିଲେ ତ ସେମାନେ ଅଟୋମେଟିକ୍ ବାହା ହେବେ। ଆଉ ତାଙ୍କୁ ଆଉ କ'ଣ? ଧନ୍ୟବାଦ। ସେ ତାକୁ ମମତା ପଇସା ମିଳିବ ଛୁଆ ହେଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।